ବାଲେଶ୍ୱର ଶେରଗଡ଼ ନିକଟରୁ ଶତାଧିକ ଗୋରୁ ଉଦ୍ଧାର। ଦୁଇଟି କଣ୍ଟେନରରେ ଗୋରୁ ବୋଝେଇ ହୋଇ କୋଲକାତା ଯାଉଥିବା ବେଳେ ଜବତ ହୋଇଛି। ଗୋ ସୁରକ୍ଷା ବାହିନୀ ଓ ବଜରଙ୍ଗ ଦଳର କର୍ମକର୍ତ୍ତା କଣ୍ଟେନରକୁ ଅଟକ ରଖିଥିଲେ। କଣ୍ଟେନର କୋଲକାତା ଅଭିମୁଖେ ଯାଉଥିଲା ଏବଂ କଣ୍ଟେନର ଅଟକ ରଖିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗାଡ଼ିଟା କଟକରୁ ଖୋର୍ଦ୍ଧାରୁ ଆସୁଥିଲା। କଟକରୁ ଜଣେ ଭାଇ ଥିଲେ, କାଲି ରାତିରେ ଆମକୁ ମେସେଜ୍ ଦେଇଥିଲେ କି ଏଇଭଳିଆ ସତଟା କଣ୍ଟେନର୍ରେ ପାଖାପାଖି ହଜାରେ ଗାଈ ଯାଉଛି। ରାତି ତାଙ୍କ ଟାଇମିଂ ଥିଲା ଟୋଲ୍ ଗେଟ୍ ପାଖରେ 4:30। ଆମେ 4:00 ଆସିଥିଲୁ। ଆସିଲା ପରେ ଆମେ ଯେମିତି ଏଠି ବସିଥିଲୁ, ତାଙ୍କର ଯେଉଁ ମାନେ ଦଲାଲ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ଫୋନ୍ କରି କହିଲେ ବାହାନଗା ପାଖାପାଖିରେ ସେମାନେ ଏଇଟା କଣ୍ଟେନର୍ରେ ଚଲାଣ ହେଉଥିଲା। ଟ୍ୱେଣ୍ଟି ମିନର୍ରେ କଣ୍ଟେନର୍ ଦୁଇଟା ତାକୁ ଗୋଟେ ଏସ୍କୋର୍ଟ ନେଇଯାଉଥିଲା ବୋଲେରୋ, ବୋଲେରୋଟିକୁ ପଠାଇଛନ୍ତି। ଟ୍ରାଫିକ୍ ଆଇଟ୍ ଜୋର୍ କରୁଥିଲୁ, ତା'ପରେ ଯେଉଁମାନେ ପଠା ହେଇଛି ଯେଉଁମାନେ